ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନ୍ସନ୍ ରାଶି 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନ୍ସନ୍ ରାଶି 1000 ଟଙ୍କା ପାଇବେ। ବର୍ଦ୍ଧିତ ପେନ୍ସନ୍ ହିତାଧିକାରୀମାନେ ଚଳିତ ଫେବୃଆରୀ ମାସରୁ ପାଇବେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700, 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନ୍ସନ୍ ଅନୁଯାୟୀ ସେମାନେ ଏବେ ଯଥାକ୍ରମେ 1000, 1200 ଓ 1400 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ହିତାଧିକାରୀଙ୍କ ପାଇଁ ମାସିକ ପେନ୍ସନ୍ ମଧ୍ୟ 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କୁ ଫେବୃଆରୀ ମାସର ପେନ୍ସନ୍ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ମିଳିବ। 5ଟି ସଚିବ ଓଡ଼ିଶାର ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳର ଲୋକମାନେ ଏହି ପେନ୍ସନ୍ ରାଶି ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ, ଯାହାକି ଲୋକଙ୍କ ଅନୁରୋଧକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଏହି ପେନ୍ସନ୍ ରାଶି ପରିମାଣକୁ ବୃଦ୍ଧି କରିଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀମାନଙ୍କ ସଂଖ୍ୟା ବୃଦ୍ଧି କରିଥିଲେ। ଏହା ସମୁଦାୟ 36,75,000 ଏହି ଯୋଜନାର ଲାଭ ଉଠାଉଛନ୍ତି। ଏହି ଯୋଜନାରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ କ୍ଷେତ୍ରରେ 40ରୁ 59% ଅକ୍ଷମତା ଥିବା ଲୋକ ମାସକୁ 500 ଟଙ୍କା ପାଉଥିବା ବେଳେ 60% ବା ଅଧିକ ଅକ୍ଷମତା ଥିବା ବ୍ୟକ୍ତି 700 ଟଙ୍କା ପାଆନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତେ ବାର୍ଦ୍ଧକ୍ୟ ଭତ୍ତା ପାଇବେ।